ରାୟଗଡ଼ା ଜିଲ୍ଲାର ଅବକାରୀ ବିଭାଗର ଯାହା କଳଙ୍କାରୀ ଏଇ ମାସେ ହେଲା ସହରକୁ ପକାଉଛି, ଓଡ଼ିଶାକୁ ପକାଉଛି, ଉଠାଉଛି, ସେଇ ମଧ୍ୟରେ ଆଉ ଗୋଟେ କଳଙ୍କାରୀ ଏକ୍ସାଇଜ୍ ସୁପରିଟେଣ୍ଡ ଜିଲ୍ଲାପାଳ ମହୋଦୟ ଯେଉଁ ତିନୋଟି ଠିପି ବନ୍ଦ ମଦ ଦୋକାନକୁ ତରବରିଆ ଭାବରେ କୋଭିଡ଼ର ନେକ୍ସଟ ପିରିୟଡ଼ରେ ଯେଉଁ ଆପ୍ରୁଭାଲ ଦେଇଛନ୍ତି, ଏନ୍ଆଇସିରେ ବି ଦେଇନାହାନ୍ତି ଆଡ଼ଭର୍ଟାଇଜମେଣ୍ଟ ପାଇଁ, ରାୟଗଡ଼ା ଦୋକାନ, ଟିକିରି ଦୋକାନ ଏବଂ ଗୁଣୁପୁରର ମରାଠିଗୁଡ଼ା ଠାରେ ଯେଉଁ ଦୋକାନ ଅଛି ଆଡ଼ଭର୍ଟାଇଜମେଣ୍ଟ ନାହିଁ କିମ୍ବା ସରକାରୀ ନେଟ୍ରେ ଛାଡ଼ିନାହାନ୍ତି, କୌଣସି ଲୋକକୁ ଦୃଷ୍ଟିକୁ ନ ଆଣି ଜଣେ ବ୍ୟବସାୟୀକୁ, ହରି ମହାନ୍ତିଙ୍କୁ ମଦ ବ୍ୟବସାୟୀଙ୍କୁ ତାଙ୍କୁ ସାହାଯ୍ୟ କରିବା ପାଇଁ ତାଙ୍କ ସ୍ତ୍ରୀଙ୍କ ନାମରେ ସେଇଟା ଆପ୍ରୁଭାଲ ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ହରି ମହାନ୍ତି ଏକ୍ସାଇଜ୍ ଡ୍ୟୁଟି ବହୁତ ବାକି ଅଛନ୍ତି। ଏକ୍ସାଇଜ୍ ନିୟମ ଅନୁଯାୟୀ ଯେଉଁ ପରିବାରର ଲୋକ ଏକ୍ସାଇଜ୍ ଡ୍ୟୁଟି ବାକି ଥିଲେ ତାଙ୍କ ପରିବାରରୁ କୌଣସି ଦୋକାନ କିମ୍ବା କୌଣସି ଭେଣ୍ଡର କରାଯିବ ନାହିଁ। କିନ୍ତୁ ଏଇଟା ଚଞ୍ଚଲ୍ୟକର ପରିସ୍ଥିତି ହୋଇଛି। ହରି ମହାନ୍ତିଙ୍କ ସ୍ତ୍ରୀଙ୍କ ନାମରେ ଆପ୍ଲାଏ କରାଯାଇଛି, ତାଙ୍କ ଡଟର ଅଫ୍ ତାଙ୍କ ଶ୍ୱଶୁରଙ୍କ ନାଁ ଲେଖାଯାଇଛି। କିନ୍ତୁ ଆଜିକୁ 23 ବର୍ଷ ତଳେ ହରି ମହାନ୍ତି ବାହା ହୋଇ ତାଙ୍କ ସ୍ତ୍ରୀଙ୍କୁ ଧରି ଭୁବନେଶ୍ୱରରେ ସେ ରହୁଛନ୍ତି। ଏବଂ ଏଇ ଜାଲିଆତିକୁ ଏକ୍ସାଇଜ୍ ସୁପରିଟେଣ୍ଡ ଘୋଡ଼ାଇଲେ କେମିତି, ଜିଲ୍ଲାପାଳ କେମିତି ତାକୁ ସୁପାରିଶ କଲେ, ଏବଂ ତରବରିଆ ଭାବରେ ଯେଉଁ ମଦ ଦୋକାନକୁ 6 ମାସ ଲାଗେ ଆପ୍ରୁଭାଲ ପାଇଁ, ସେଇଟାକୁ 15 ଦିନ ମଧ୍ୟରେ ମରାଠିଗୁଡ଼ାଠାରେ ଗୋଟାଏ ବାର୍ ଖୋଲାଯାଇଛି, ଏବଂ ରାୟଗଡ଼ା କପିଳାସଠାରେ ଯେଉଁ ଗୋଟେ ବାର୍ ପାଇଁ ପରମିସନ ଦିଆଯାଇଛି, ସେଇଟାକୁ 50 ମିଟର ଭିତରେ ଅଛି ହାଇୱେରୁ, ତାକୁ ବୁଲେଇକି ମାନେ କଲେଜ ପଟୁ ବୁଲେଇକିରି, ସ୍ୱାଗତ ହୋଟେଲ ପଟରୁ କଲେଜ ପଟରୁ ବୁଲେଇକି ରାସ୍ତା ଦେଖେଇକି ଯେଉଁଟା କରିଛନ୍ତି ସେଇଟା ବଡ଼ ନିନ୍ଦନୀୟ ବିଷୟ। ଏବଂ ଟିକିରିଠାରେ ନା ପୋଲିସ ସଭା ହୋଇଛି, ନା କାର ଲୋକଙ୍କୁ ଜଣାଇଛନ୍ତି। ପୋଲିସ ସଭାର କାର୍ଯ୍ୟକ୍ରମ କାଗଜପତ୍ର ସବୁ ନଥିପତ୍ର ଜାଲ ଭାବେ କରିକି ଏସବୁ କରିଛନ୍ତି। ଆମର ଦାବି ରହୁଛି ଜିଲ୍ଲା କଂଗ୍ରେସ କମିଟିର ଏସବୁ ରଦ୍ଦ କରି ନୂତନ ଭାବରେ ଏଠାରେ ପୁଣି ଟେଣ୍ଡର ପ୍ରୋସେସ୍ କରାଯାଉ। ସରକାରର ରେଭିନ୍ୟୁକୁ ଯେଉଁ ଲସ୍ କରିଛନ୍ତି କିଛି ଅଫିସର, କିଛି ଅସାଧୁ ବ୍ୟବସାୟୀ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ 15 ଦିନ ମଧ୍ୟରେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ।